ବାତ୍ୟା ୟଶ କ୍ଷୟକ୍ଷତି ଆକଳନ ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ବଗୱନଙ୍କ ନେତୃତ୍ୱରେ ଆସୁଛନ୍ତି ସାତ ଜଣିଆ ଟିମ୍। ରାତି ନଅଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ବାହାରିବ ଟିମ୍। ବାତ୍ୟା ପ୍ରଭାବିତ ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତ କରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ମେ 28ରେ ଓଡ଼ିଶା ଗସ୍ତରେ ଆସି ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ତତ୍କ୍ଷଣାତ୍ ଓଡ଼ିଶାକୁ 500 କୋଟିର ପ୍ୟାକେଜ୍ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ମୁକାବିଲା ପାଇଁ ଏସ୍ଡିଆର୍ଏଫ୍ ଫଣ୍ଡରେ ପୂର୍ବରୁ ଥିଲା 1198 କୋଟି ଟଙ୍କା। ଏପ୍ରିଲ 29ରେ ଏସ୍ଡିଆର୍ଏଫ୍ ପାଣ୍ଠିକୁ ଅତିରିକ୍ତ 641.60 କୋଟି ଟଙ୍କା ପ୍ରଦାନ କରିଥିଲେ କେନ୍ଦ୍ର ସରକାର। କୋଭିଡ୍ ସହାୟତା ପାଇଁ ମଧ୍ୟ ଏହି ପାଣ୍ଠିକୁ 333.8 କୋଟି ଟଙ୍କା ଦେଇଥିଲା କେନ୍ଦ୍ର। ଏବେ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅଛି ମୋଟ 2673.4 କୋଟି ଟଙ୍କା। ତେବେ ବାତ୍ୟା ୟଶରେ ମୋଟ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ 520 କୋଟିର ସରକାରୀ ଭିତ୍ତିଭୂମି ଓ 90 କୋଟିର ବେସରକାରୀ ସମ୍ପତ୍ତି ରହିଛି। ଏବେ ଏସ୍ଡିଆର୍ଏଫ୍ ପାଣ୍ଠିରେ ଥିବା ଅର୍ଥକୁ ବିନିଯୋଗ କରି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଭିତ୍ତିଭୂମି ପୁନରୁଦ୍ଧାର ସହ ପ୍ରଭାବିତ ଲୋକଙ୍କୁ ସହାୟତା କରିପାରିବେ ରାଜ୍ୟ ସରକାର। ସେପଟେ ଉପକୂଳ ସୁରକ୍ଷା ଲାଗି ଦୀର୍ଘମିଆଦୀ କାମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କୋଷ୍ଟାଲ ହାଇୱେ କାମ ଆରମ୍ଭ ହୋଇଯାଇଛି, ଯାହା ଉପକୂଳ ସୁରକ୍ଷା ଦିଗରେ କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।